ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟୋଡ଼ିକୁ ସ୍ୱାଗତ ଆଜି ମୁଁ ତୁମମାନଙ୍କ ପାଇଁ ନେଇଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ବିଭାଗର କାଠରୁ ଭାତ ଘାସୁରୁ ଦୁଧ ବାୟୁରୁ ଚିନି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର କାଠରୁ ଭାତ ଘାସରୁ ଦୁଧ ବାୟୁରୁ ଚିନି ବିଷୟର ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର ଲେଖକ ଏଥିରେ କ'ଣ ବର୍ଣ୍ଣନା କରିଛନ୍ତି ମେନ୍ ଇମ୍ପୋର୍ଟାଣ୍ଟ କଥା ଜାଣିନେବା ଏହି ପ୍ରବନ୍ଧରେ ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶାଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି ଜନସଂଖ୍ୟା ବୃଦ୍ଧି ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି ତାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି ତା ଦେହରେ ବର୍ଣ୍ଣନା କରାଯାଇଛି ପ୍ରଶଂସା କରିବା ପୂର୍ବରୁ ବିଷୟଠୁ ଦୁଇଥର ଭଲ ପଡ଼ି ନେଇଥିବ ପ୍ରଶଂସନ କଲାବେଳେ ବୁଝିବାକୁ ସୁବିଧା ହେବ ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଯିବା ପ୍ରଥମ ପ୍ରଶ୍ନ ରହିଛି ଉତ୍ତର କୁହ କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା ଉତ୍ତର ବୋଷ୍ଟନ ବିଶ୍ୱବିଦ୍ୟାଳୟ ବୋଷ୍ଟନ୍ ବିଶ୍ୱବିଦ୍ୟାଳୟର ରାସାୟନିକ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା ଖ ନମ୍ବର ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି ଉତ୍ତର ଶିକ୍ଷା ସଭ୍ୟତା ସଂସ୍କୃତି ଶାନ୍ତି ଓ ରାମ ରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ଏସବୁ ରହିଛି ବୋଲି ଲେଖକ କହିଛନ୍ତି ଘ ନମ୍ବର କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ ଉତ୍ତର ଏବେଠାରୁ ସଚେତନ ହୋଇ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ ଗୋଟିଏ ପଏଣ୍ଟ ହେଲା ସଚେତନ ହେଲେ ଘ ନମ୍ବର ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ ଉତ୍ତର ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିଯିବ ନମ୍ବର ଶ୍ଵେତସାର ଖାଦ୍ୟରୁ ଯେଉଁ বড় খাধ্য রয়ে গছ কেউটি সাইতে রক্ষে উত্তর শ্বেতসার খাদ্যু যে বড় খাদ্য রয়ে গছ তা নিজ ফলমূল সাইতি রকি থাকে দুই নম্বর দুইটি বা তিনোটি বাক্যের উত্তেখ কেউ কেউ খাদ্যুর শ্বেতসার ও স্নেহসার মেলে উত্তর আমি আজিকালি কৃষি যা খাদ্য পদার্থ আহরণ করু পাও খাদ্য খাওছু তু আমসার মিলুছি পুষ্টিসার মেছি স্নেহসার মিলুচি

ଓ ସୁଜି ଆଦି ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି ଓ ନମ୍ବର ଓ ନମ୍ବର କେତେବେଳେ ଚାଷ ଜମି ଓ ଗୃହପାତ ପଶୁ ସଂଖ୍ୟା କମିଯିବ ଉତ୍ତର ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାତ ପଶୁ ସଂଖ୍ୟା କମିଯିବ ଛଅ ନମ୍ବର କାହାକୁ ରୂପାନ୍ତରିତ କରି ଦୁଧ ଦହି ଓ ଛେନାରେ ପରିଣତ କରିହେବ ଉତ୍ତର ଆମ ସମୁଦ୍ର ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଚପାଣି ଅଛନ୍ତି ଯେଉଁମାନଙ୍କ ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିହେବ ତେଣୁ ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଗ୍ଧ ଦହି ଛେନାରେ ପରିଣତ କରିହେବ ତିନି ନମ୍ବର ସରଳ ଭାଷାରେ ବୁଝାଇ ଦିଅ ଏହା ସ୍ୱତସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ରହି ନପାରେ ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା ସଭ୍ୟତା ଶାନ୍ତି କିଛି ଉଦ୍ଧେଇ ପାରିବ ନାହିଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ କିନ୍ତୁ ଦୁଇଟାକୁ ଆମେ ବୁଝେଇ ଦେଉଛେ କ ନମ୍ବର ଏହା ପ୍ରଥମ ଆଡ଼ ଲେଖା ଡର ଶେଷ ଶବ୍ଦ ପରେ ସଂଶିତ ଗଦ୍ୟାଂଶାଠୀ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର ଚିତ୍ତ କାଠରୁ ଭାତ ଘାସରୁ ଦୁଧ ବାରୁ ଚିନି ବିଷୟ ନାଁକୁ ଆମେ ଇନଭର୍ଟର ଦେଇ ରଖିବା ଶୀର୍ଷକ ପ୍ରବନ୍ଧରୁ ଆନ୍ୱିତ ଏହି ପ୍ରବନ୍ଧରେ ଭବିଷ୍ୟତରେ ବିଜ୍ଞାନର ଉନ୍ନତ ଖାଦ୍ୟ ସମସ୍ୟା ସମାଧାନରେ ସହାୟକ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି ଯାହା ବନା କରିଲା ଗୋଟେ ପାର କରିବା ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ସମସ୍ୟା ଭବିଷ୍ୟତରେ ଏକ ବଡ଼ ସମସ୍ୟା ପୃଥିବୀର ଲୋକସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବାରୁ ହଜାର କି ଦୁଇ ହଜାର ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ କିନ୍ତୁ ଲେଖକ ଆଶା ପ୍ରକାଶ କରିଛନ୍ତି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ ତାହାଫଳରେ ଖାଦ୍ୟ ସମସ୍ୟା ସମାଧାନ ହୋଇପାରିବ ପ୍ରସଙ୍ଗଟି ବାସ୍ତବ ଧର୍ମୀ ଖ ନମ୍ବର ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା ସଭ୍ୟତା ଶାନ୍ତି କିଛି ଦେଇପାରିବ ନାହିଁ ଆମେ ଲେଖିବା ଯେଉଁ ଡଡ଼ର ନାହିଁ ଉକ୍ତ ଗଦ୍ୟା ସେଠି କାଠରୁ ଭାତ ଘାସରୁ ଦୁଧ ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନିତ ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋପଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି ଆମ କରିବା ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ ଶିକ୍ଷା ସଭ୍ୟତା ସଂସ୍କୃତି ଶାନ୍ତି ଓ ରାମରାଜ୍ୟ एसबु मूल रह नहेले शिक्षा सभ्यता शान्ति रमराज्य सबै ध्वंस पाज देशले खाद्य नै सि शिक्षा सभ्यता शान्ति कि उद्धा पारेको प्रसङ्ग टी बावधर्मी चार नम्बर उत्तर लेख सतुरी असी शब्द भित्र प्रत्येक देशले खाद्य समस्या है प्रधान समस्या ए कथार्थता बुझा खाद्य हौ मनिस जीवन खाद्य नहे मनिस बञ्च पार नै शिक्षा सभ्यता संस्कृति शान्ति र इत्यादि सबै मूल खाद्य खाद्य नहले शिक्षा सभ्यता शान्ति र इत्यादि सबै कि ध्वंस पाइयो जो देशले खाद्य से देश सेसर शिक्षा सभ्यता शान्ति इत्यादि कि उद्धा पार नै खाद्य हो मनिस न पाइले तार हिताहित ज्ञान रहे क्षेत्र एेत्रै तार शिक्षा सभ्यता संस्कृति सबै पटका भिडियो मिले तेणु ଏହି ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ପ୍ରତ୍ୟେକ ଦେଶରେ ପ୍ରଧାନ ସମସ୍ୟା ହେଲା ଖାଦ୍ୟ ସମସ୍ୟା ଏହା ଲକ୍ଷ୍ୟ କରାଯାଇଛି ଯେ ପୃଥିବୀରେ ଜନସଂଖ୍ୟା ଯେଉଁ ବେଗରେ ବଢ଼ିଚାଲିଛି ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ତାହା ସବୁବେଳେ ନିଅଣ୍ଟିଆ ହୋଇ ରହିଛି ପ୍ରତିବର୍ଷ ଏହା ଯେଉଁ ହାରରେ ବଢ଼ିଚାଲିଛି ଭବିଷ୍ୟତ ନିଶ୍ଚୟ ସମସ୍ୟା ଗୁରୁତର ହେବ ଯଥାର୍ଥରେ ପ୍ରତ୍ୟେକ ଦେଶରେ ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା ଖ ନମ୍ବର ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟ ଥାଏ ଓ ତାହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କୁ ମିଳିଥାଏ ଉତ୍ତର खाद्य होचे मणिर जीवन खाद्य नहे मणीष बंचिपर खाद्यभाव मणि हिताहित नाही तो खाद्य मणिपासून अपरिहार्य खाद्यू सब कर्मक्षम हुए आम खाद्य मधारणतः पुष्टि सार सार स्नेहसार आदी खाद्यसार थाय विभिन्न एसुन कृषी दमिम पाऊ अर्थात आम्ही जसबास करू तहा ମୋଟାମୋଟି ଭାବରେ ଆମକୁ ଏହି ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟସାର ଯୋଗାଉଛି ଧାନ ଗହମ ବାଜାରା ମାଣ୍ଡିଆ ଆଳୁ ଆଦି କୃଷିଜାତୀମାନଙ୍କୁ ଆମେ ଶୀତସାର ପାଉ ସୋରିଷ ଚିନାବାଦାମ ଆଦି କୃଷିଜାତ୍ରବ୍ୟମାନଙ୍କୁ ଆମେ ସ୍ନେହସାର ପାଉ ଏବଂ ରବି ଫସଲ ରବି ଫସଲର ତତ୍ସଲ ଯେତିକି ଆମର ଡାଲି ଜାତୀୟ ଫସଲରୁ ଆମେ କୃଷି ଜାତ ଦ୍ରବ୍ୟରୁ କୃଷିସାର ପାଉ ସାଧାରଣତଃ ଏସବୁ କୃଷିଜାତ ଦ୍ରବ୍ୟ ଗୁଡ଼ିକର ମଣିଷ ପାଇଁ ଅପରିହାର୍ଯ୍ୟ ମଣିଷର ଜୀବନ ଧାରଣ ପାଇଁ ଏସବୁର ପ୍ରୟ ଜନୟତା ଗୁରୁତ୍ୱପୂର୍ଣ୍ଣ ଘ ନମ୍ବର ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥ କେମିତି ତିଆରି କରେ ଉତ୍ତର ଖାଦ୍ୟମାନଙ୍କର ପ୍ରଧାନ ଆବଶ୍ୟକତା ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ ମୁଖ୍ୟତଃ କୃଷିଜାତ କୃଷିଜାତ ଖାଦ୍ୟରୁ ଆମେ ପୁଷ୍ଟିସାର ସ୍ନେହସାର ସ୍ନେହସାର ଶେତସାର ସ୍ନେହସାର ପାଇଥାଉ ଆମ ଖାଦ୍ୟର ପ୍ରଧାନ ଛୁଟି ହିଁ ତିନୋଟି ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଆମକୁ ଏଇ ତିନି ଜାତୀୟ ଖାଦ୍ୟ ଯୋଗାଉଛି ତେବେ ଉଦ୍ଭିଦ ଆମକୁ ଯୌଗଥ ଖାଦ୍ୟ ପଦାର୍ଥ ତିଆରି କରିଥାଏ କିପରି ପାରାଗ୍ରାଫ କରିବା ବାୟୁମଣ୍ଡଳୀରେ ଅଙ୍ଗାରକମ ଗ୍ୟାସ୍ରୁ ଭୂମି ଭୂମିରୁ ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦର ଶ୍ୱତୁସାର ଖାଦ୍ୟ ଖାଦ୍ୟ ତିଆରି କରେ ଏହି ଶ୍ଵେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ ସେ ତାକୁ ନିଜ ଫଳମୂଳରେ ସାଇତି ରଖେ गछको काटि त फलमूलको आमेस आहारण गरिँ नम्बर निम्नलिप्त शब्द मैले गोटे गए वाक्य गठन कर स्वतसिद्ध उत्कृष्ट वाक्य गठन कर प्रथमे स्वत सिद्ध समयक्रमे विज्ञान र अभिस्वत सिद्ध उत्कृष्ट गहम गोटे उत्कृष्ट खाद्य जनसङ्ख्या जनसङ्ख्या वृद्धि भविष्य प्रति विपद ज्ञान शून्य ମଣିଷ ନିଜର ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରେ ଉତ୍ପାଦନ ପ୍ରତିକୂଳ ପରିସ୍ଥିତିରେ ଉତ୍ପାଦନ ବାଧା ପାଏ ଉଦ୍ଧେଇବା ଗଛ ଛାଇରେ ଫସଲ ଉଧେଇବା ସମ୍ଭବ ନୁହେଁ ଆହରଣ ବୃକ୍ଷ ଚେର ଦ୍ୱାରା ଜଳ ଆହରଣ କରେ ଉତ୍କଟ ଗ୍ରୀଷ୍ମ ଋତୁରେ ଉତ୍କଟ ଜଳଭାବ ଘଟେ ବା ହୋଇଥାଏ ନିଅଣ୍ଟିଆ ଏବେ ଓଡ଼ିଶାର ନିଅଣ୍ଟିଆ ପରିସ୍ଥିତି ନାହିଁ ছ নম্বৰ অনুচ্ছেদ যদি পঢ়ি প্ৰশ্ন অনুচ্ছা পঢ়িব এতিয়া প্ৰতী ধাড়ীৰে প্ৰশ্ন হু এইভাৱে দেখিব গ'লে পৃথিৱীৰে খা সমস্যা যেতিয়া উৎকট আকাৰ ধাৰণ কলে মসায়নবি মানে তাৰ সমাধান কৰিবকু ক্ষম প্ৰশ্ন কলে আমি গোটেই পাই কেস্যা উৎকট আকাৰ ধাৰণ কৰ কেও সমস্যা উৎকট আকাৰ ধাৰণ কৰিব ৰাসায়নবি মানে কোন সমাধান কৰিবম आउँछ प्रश्न रासायन विज्ञान रासायन विज्ञान कहाँ विहित सम गरिपार आउँछ कसन कृषि विज्ञान कन् जाइ पारु अन्य क्वेसन हुन्छ पृथ्वी र समस्या को कि सम्भाइ पार सात नंबर निम्नलिखित समचारित शब्द र अर्थलेखि वाक्यले व्यव सम अर्थ जुम पुर पुर सुबु एका कि त अर्थ सब अलग हर पुर मगर ग्राम कहाँ ए पुर अर्थ जो खाद्य पुर सरी ପିଠାର ଯେଉଁ ପୁର ଦିଅନ୍ତି ପିଠାପୁର ସେହିଭଳି କଲାପରେ ପାକି ଅଟଣିବାକୁ ଆମେ କରିବା ଆଜ୍ଞା ଅର୍ଥ ଲେଖି ନେବା ପ୍ରଥମେ ପୁର ପୁର ହେଲା ଗ୍ରାମ ବା ନଗର ପୁର ଅର୍ଥ ପିଠାପୁର ଭିତ୍ତି ଭିତ୍ତି ଦୀର୍ଘିକାର ଭିତ୍ତି ମାନେ ହେଲା ଭୟ ଭର୍ଷକାର ଭିତ୍ତି ମାନେ ହେଉଛି ମୂଳଦୁଆ ଧାର ଧାର ଏକା ସବୁ ସ୍ପେଲିଂ ବି ଏକା ଧାର ଗୋଟେ ହେଉଛି ଅସ୍ତ୍ର ଧାର ଧାର ହେଲା ଧାର କରିବା ଋଣ କରିବା ଦଳ ଦୋଳ ଦୋଳ ହେଲା ପାକୁଡ଼ା ଆଉ ଦୋଳ ହେଲା ମାନେ ଦଳେ মাকড় বা দলে চড়িয়ে কে পঞ্জা এবং বাক্য টাকা প্রথমে পুর পুর লঙ্কা পুর রাবণর অধীন লা পুর পিঠা পুর পিঠার পুরে নিঠার নড়িয়া পুর দিয়ে যাই ভিত্তি অদ্ভুত দৃশ্যে মোটর ভিত্তি বা ভয় জাতীয় আট ভিত্তি হলো ঘরের ভিত্তি মূলদুয়া মজবুত হওয়ার দরকার ধার ছুরিটির ভালো ধার অোপাল গোপাল মোট টঙ্কা ধার নেলা ଦଳ ଏହାର ଦଳଗୁଡ଼ିକ ନରମ ଆଉ ଗୋଟେ ଦଳ ପକ୍ଷୀମାନେ ଦଳ ଦଳ ହୋଇ ଉଡ଼ୁଛନ୍ତି ଧରିଲା ଆଠ ନମ୍ବର ଆଠ ନମ୍ବର ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପର୍ତ୍ତ ଶବ୍ଦ ବିପରୀତ ନିଅଣ୍ଟିଆ ବଳକା ଏଇଭଳି ଲେଖନ ଆମେ ନିଅଣ୍ଟିଆ ବଳକା ଅସମ୍ଭବ ସମ୍ଭବ ଆବଶ୍ୟକ ଅନାବଶ୍ୟକ କୃତ୍ରିମ କୃତ୍ରିମ ପ୍ରାକୃତିକ ପ୍ରଚୁର ଅପ୍ରଚୁର

बेसी रहुछि रुवचन समावचन बर्त नम्प्लिट यहाँसहित काठर भात घासर दुध वयुचिनी विषय समस्या पसन्द सरिगला तर भिडियोको मेला मतमत दो भल लाइक गरिन सब्सक्राइब गरि नब कारण आम ले सब श्रेणी रा सब विषय र पसद गर्दा चेष्टा गर्छु त्यो मैले सब्सक्राइब गर्दै सिडियो पापर रुचि जय जगन्नाथ